ବନ ମହୋତ୍ସବ ସପ୍ତାହ ପାଳନ ଅବସରରେ ବଡ଼ଚଣା ବ୍ଲକ ଅନ୍ତର୍ଗତ ନାନପୁର ଘାଇମୁହ ମଠ ପରିସରରେ ବୃକ୍ଷରୋପଣ ଏବଂ ସଚେତନତା କାର୍ଯ୍ୟକ୍ରମ ସ୍ୱେଚ୍ଛାସେବୀ ସଂଗଠନ ସମର୍ପଣ ପକ୍ଷରୁ ସଭାପତି ପୁଷ୍ପଲତା ଜେନାଙ୍କ ଅଧ୍ୟକ୍ଷତା ଏବଂ ମାନସ ଚମ୍ପୁତରାଙ୍କ ସଞ୍ଚାଳନରେ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଶିକ୍ଷାବିତ୍ ଡକ୍ଟର କୃଷ୍ଣଚନ୍ଦ୍ର ପାତ୍ର ଯୋଗଦେଇ ସମର୍ପଣ ସ୍ୱେଚ୍ଛାସେବୀ ସଂଗଠନ ବନ ମହୋତ୍ସବ ସପ୍ତାହ ପାଳନ ଶେଷ ଦିନରେ ବୃକ୍ଷରୋପଣ ଏବଂ ସଚେତନତା କାର୍ଯ୍ୟକ୍ରମ ହାତକୁ ନେଇଥିବାରୁ ସଂଗଠନର କାର୍ଯ୍ୟକର୍ତ୍ତାମାନଙ୍କୁ ପ୍ରଶଂସା କରି ବନୀକରଣ ଯୋଜନା ଲୋକଙ୍କ ଭିତରେ ନୂଆ ଉତ୍ସାହ ସୃଷ୍ଟି କରିବ ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବରେ ବୃକ୍ଷପ୍ରେମୀ କୁଞ୍ଜ ବିହାରୀ ଜେନା ସାମ୍ବାଦିକ ଏକାଦଶୀ ସେଠି ଯୋଗଦେଇ ମାଆଟିଏ ପାଇଁ ବୃକ୍ଷଟିଏ ସଂଗଠନର ସୁନ୍ଦର ପରିକଳ୍ପନା ବୋଲି ପ୍ରକାଶ କରିଥିଲେ। ମୁଖ୍ୟ ବକ୍ତା ଭାବରେ ପରିବେଶ ପ୍ରେମୀ ବିଜୟ କୁମାର ଦାସ ଯୋଗଦେଇ ବିଭିନ୍ନ ପ୍ରକାରର ଫଳ ଫୁଲ ଔଷଧୀୟ ଚାରା ରୋପଣ କରି ଏହାର ଯତ୍ନ ନେବାକୁ ପରାମର୍ଶ ଦେଇଥିଲେ। ବୃକ୍ଷରୋପଣ ଏବଂ ସଚେତନତା ସଭା ଉଦ୍ଦେଶ୍ୟ ସମ୍ପର୍କରେ ସଂଗଠନର ସମ୍ପାଦିକା ଅଞ୍ଜଳି ଜେନା ବିଶଦ ବିବରଣୀ ସହ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଦୀପ୍ତିମୟୀ ବେହେରା, ସାଇସ୍ମିତା ବାରିକ, ଅମିଶା ନାୟକ, ପୂଜା ଦଳେଇ, ମଙ୍ଗଳା ଦଳେଇ, ଆଶାକର୍ମୀ ସୀତା ଜେନା ପ୍ରମୁଖ ଯୋଗଦେଇ ବୃକ୍ଷରୋପଣ ଏବଂ ସଚେତନତା ସଭାକୁ ପରିଚାଳନାରେ ସହଯୋଗ କରିଥିଲେ। ଗରିବ ଅସହାୟ ଶିଶୁ କାର୍ଯ୍ୟାଳୟ, ଭରଣ ପୋଷଣ ଏବଂ ପାଠପଢ଼ା ଦାୟିତ୍ୱ ସଂଗଠନ ହାତକୁ ନେବ ବୋଲି ସମ୍ପାଦିକ ଅଞ୍ଜଳି ଜେନା କହିଥିଲେ। ଧନ୍ୟବାଦ ଦେଇଥିଲେ ସଂଗଠନର ସଦସ୍ୟ ସନ୍ତନ ଜେନା। ବାଲିଚନ୍ଦ୍ରପୁର ଅମରେନ୍ଦ୍ର ସିଂ ଗୁଡ଼ିସାମ ବାଲିଭି।